ଏଇଠି ଲାଡୁଲୁ କହୁଛି କି ଚାଲୁନୁ ମାମା ଆଉ ଥରେ ଶୋଇପଡ଼ିବା ନିଦ ଲାଗିଲାଣି। ମୁଁ କହୁଛି ନାଇଁ ଧନ ଢାବା ଖୋଲିବା ଟାଇମ୍ ହେଇଗଲାଣି। ଆଜି ଆମର ଢାବାରେ ହେଉଛି ସନ୍ତୁଳା ଆଉ ଆଳୁ ଭେଣ୍ଡି ଭଜା। ଯେଉଁ ବିରି ଗଜା ଦେଖୁଛ ଏଇଟା ଗଜା କରାହେଇଥିଲା ବିଲରେ ଫୋପଡ଼ା ହେବା ପାଇଁ, କିନ୍ତୁ ଏ ଯେଉଁ ପାଗ ଯୋଗ ଦେଇଛି ତୁ ବିଲରେ ଫୋପାଡ଼ିବୁ ସବୁ ସର୍ବନାଶ ହେଇଯିବ। ସେଥିପାଇଁ ବାପା ଦେଖିକି ବିଲର ପାଗ ଯୋଗ ଧରିକି ପୁଣି ଫେରିକି ପଳେଇ ଆସିଛନ୍ତି ଘରକୁ। ଆକୁ ଧୁଆ ହେଇକି ଏଇଟା ପିଠା କରାହେଇକି ଆମ ପେଟକୁ ଯିବ। ଆଉ ଏଇଠି ମୁଁ ଆଣ୍ଠେଇ ପେଟେଇ ଲାଗି ପଡ଼ିଛି ତାକୁ ପୁରା ମକଚିକି ପୁରା ସଫା କରିବି। ଏଇଟା ଆମର ବସେଇଦେବା, ତାତିଗଲା ପରେ ତେଲ ପକାଇଦେବା। ତେଲ ତାତିଲା ପରେ ସେଥିରେ ପକାଇଦେବା ସୋରିଷ। ତାପରେ ଆମର ପକାଇବା ଆଳୁ ଆଉ ଭେଣ୍ଡିକୁ ପକାଇକି ତାକୁ ଭଲରେ ଲୁଣ ଆଉ ହଳଦୀ ପକାଇକି ଏପଟ ସେପଟ କରି ଭାଜିଦେବା। ଭଜାଟା ବସାଇ ଦେଇ ମୁଁ ଚାଲିଲି ଛାତ ଉପରକୁ ଗଲାବେଳକୁ ଦେଖେ ତ ବରୁଣ ଦେବ ଆଉ ଆମର ପବନ ଦେବଙ୍କର କମ୍ପିଟିସନ୍ ଚାଲିଛି, କିଏ ବେଷ୍ଟ ପରଫର୍ମାନ୍ସ ଦେବ। ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଆଉ ଭେଣ୍ଡି ଭଜା। ଆଉ ସନ୍ତୁଳା ପାଇଁ ଏବେ ଛୁଙ୍କ ପ୍ରସ୍ତୁତି କରିବା ପାଇଁ କ'ଣ କ'ଣ ଦରକାର, ଆମର ହେଉଛି 4-5 କଲା ରସୁଣ, ତା ସାଙ୍ଗକୁ 2ଟା କଞ୍ଚା ଲଙ୍କାକୁ ଭଲରେ ଛେଚି ଛେଚି ତା ରସ ବାହାର କରିଦେବ। ତାପରେ ଗୋଟେ ପିଆଜକୁ ପୁରା କଚ କରିକି କାଟିଦେବ। ଗୋଟେ ଧନିଆ ପତ୍ର ବୁଦାକୁ ଭଲରେ ଧୋଇକି ସଫା କରିକି ତାକୁ ଚୁନ ଚୁନ କରିକି କାଟିଦେବ। ଆଉ ଭୃଷଙ୍ଗ ପତ୍ର, ଏସବୁ ହେଉଛି ସନ୍ତୁଳାର ଡାର୍ଲିଙ୍ଗସ୍। ସକାଳେ ଯେଉଁ ବିରିଟା ଧୋଇଥିଲି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଲୁଣ ପକାଇକି ତାକୁ ଫେଣେଇକି ରଖିଦେଇଥିଲି। ବୋଉ କହିଲେ କି ଝିଅ ଟିକେ ବରା କର, ବର୍ଷା ପାଗ ଦେଇଛି ଟିକେ କ'ଣ ଟକ୍ ଟକ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଠିକ୍ ଅଛି କରିଦେବି ଆଉ। ତାକୁ କ'ଣ କଲି, ତାକୁ ବାହାର କରିଦେଲି ଫ୍ରିଜ୍ରୁ, ବାହାର କରିଦେଇକି ତାକୁ ସେଥିରେ ସୁଜି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପିଆଜ, ଅଦାକୁ ଭଲରେ ଛେଚିକି ପକାଇଦେଲି ଆଉ ଭୃଷଙ୍ଗ ପତ୍ର, ତାକୁ ଭଲସେ ଗୋଳା ଗୋଳି କରି ଫେଣ୍ଟା ଫେଣ୍ଟି କରି ତାକୁ ଅଧଘଣ୍ଟା ଛାଡ଼ିଦେଲି। ସୁଜିଟା ଫୁଲିବ ନା, ଛାଣିଦେଲି ଗରମ ଗରମ ବରା ସାଙ୍ଗକୁ କ'ଣ କଞ୍ଚା ଲଙ୍କା, ପିଆଜ ଆଉ ଟିକେ ବିଟ ଲୁଣ, ପରଫେକ୍ଟ।